ଫର୍ କହିଲ ପିଲାମାନେ କ'ଣ? P for pencil, P for parrot. Q for କହିଲ ପିଲାମାନେ କ'ଣ? Q for queen, Q for quail. R for କହିଲ ପିଲାମାନେ କ'ଣ? R for rabbit, R for rat. S for କହିଲ ପିଲାମାନେ କ'ଣ? S for sun, S for sunflower. T for କହିଲ ପିଲାମାନେ କ'ଣ? T for truck, T for train. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।